ଫ୍ରେଣ୍ଡସ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ନୂଆ ଗାଇଡ୍ଲାଇନ୍ ଜଣାପଡ଼ିଲା କିଏ ଲିଷ୍ଟରୁ ବାଦ୍ ପଡ଼ିବେ ଏହି ଲୋକଙ୍କୁ ମିଳିବନି ପିଏମ୍ ଆବାସ ଘର ଜାଣନ୍ତୁ ଲିଷ୍ଟରେ ଅଛି କି ନାମ ଆପଣଙ୍କର ଏହି ନୂଆ ଗାଇଡ୍ଲାଇନ୍ରେ କେଉଁମାନେ ଇଲିଜିବଲୁ କେଉଁମାନେ ଇଲିଜିବଲି ନୁହଁନ୍ତି କ'ଣ ଆସି ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନଟି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ଯଦି ଦେଖନ୍ତୁ ତାହେଲେ ଯେ ଜାଣିପାରିବେ ଚ୍ୟାନେଲ୍ରେ ନୂଆକରି ଆସିଥିଲେ ଚ୍ୟାନେଲ ଟୁ ସବସ୍କ୍ରାଇବ୍ କରି ନିଅନ୍ତୁ ପାଖରେ ଥିବା ବେଲ୍ ଆଇକନ୍ ରୂପେ ଅନୁସରଣ କରିନିଅନ୍ତୁ ଯାହାଦ୍ୱାରା ଆଉ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣମାନେ ପାଇପାରିବେ ପିଏମ୍ ଆବାସ ଯୋଜନାର ନୂଆ ଗାଇଡ୍ଲାଇନ୍ ଦେଶର ପ୍ରତ୍ୟେକ ଅଭାବୀ ବ୍ୟକ୍ତିଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ ଏହାର ଅବଧିକୁ ବୃଦ୍ଧି କରାଯାଇଛି ବର୍ତ୍ତମାନ ଏହି ଯୋଜନାକୁ ଦୁଇହଜାର ଚବିଶ ଦୁଇହଜାର ଅଠେଇଶ ଅଣତିରିଶ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ଏଥିସହ ଏହି ପ୍ରକ୍ରିୟାକୁ ନୂଆ ରୂପ ଦେବା ପାଇଁ ସରକାର ଏକ ନୂତନ ସର୍ଭେ କରିବାକୁ ନିଷ୍ପତ୍ତି ନେଇଛନ୍ତି ବର୍ତ୍ତମାନ ନୂତନ ସର୍ଭେ ମାଧ୍ୟମରେ ଛାଡ଼ି ଦିଆଯାଇଥିବା ଯୋଗ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ଏହି ଯୋଜନାର ସୁବିଧା ଦିଆଯିବ ଯାହାଦ୍ୱାରା ସମସ୍ତ ଅଭାବୀ ଲୋକ ଗୃହ ସୁବିଧା ପାଇପାରିବେ ଯାହାକି ଆପଣମାନେ ଏଠୁ ବୁଝିପାରିଲେ ଯେଉଁମାନେ ମଧ୍ୟ ଛାଡ଼ି ଦିଆଯାଇଥିଲା ଇନକ୍ୱାରୀ ସେମାନଙ୍କୁ ମଧ୍ୟ ଏଥିରେ ଯୋଡ଼ାଯିବ ଏବଂ ଇନକ୍ୱାରୀ କରି ସେମାନଙ୍କୁ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜଲ୍ଦିରୁ ଜଲ୍ଦି ସାମିଲ କରିବା ପାଇଁ ଚାହୁଁଛନ୍ତି ସରକାର ସୂଚନାଯୋଗ୍ୟ ଯେ ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପାରାମିଟର କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି ପୂର୍ବରୁ ଯେଉଁମାନଙ୍କର ଦୁଇଚକିଆ ଯାନ ବା ରେଫ୍ରିଜରେଟର ଭଳି ଜିନିଷ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେଉ ନଥିଲା কিন্তু বৰ্তমান এথৰ যে দুইচকীয়া যান অসকু পোন্ধৰ হাজাৰ টকা ৰোজগাৰ কৰ এই যোজনাৰ লাভ পাইপাই যোগ্য বেচিত হেৰি এই পৰিৱৰ্তন সুনিশ্চিত কৰিব অধিক অধিক অভাৱী লোক এই যোজনাৰ লাভ পাইপাৰিব মোবাইল আপমাৰে নতুন চৰ্ভে কৰা জিলা তথা ব্লকস্তৰ চৰ্ভে আয়োজন হৈছাৰিছে বৰ্তমান গ্ৰাম পঞ্চায়তৰ ଲୋକସଭା ଅନୁଷ୍ଠିତ ହେଉଛି ଏହି ଖୋଲା ସଭାଗୁଡ଼ିକରେ ଯୋଗ୍ୟ ବ୍ୟକ୍ତିଙ୍କୁ ତାଲିକା ପ୍ରସ୍ତୁତ ହେବ ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ଏକ ସର୍ଭେ ରେଜିଷ୍ଟ ରେଜିଷ୍ଟର ପ୍ରସ୍ତୁତ କରାଯିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଲାଭ ପାଇବା ପାଇଁ ଯୋଗ୍ୟତା ମାନଦଣ୍ଡ ଅନ୍ତର୍ଭୁକ୍ତ ଆଶ୍ରୟସ୍ଥଳ ପରିବାର ଦରିଦ୍ର କିମ୍ବା ଭିକ ମାଗିଥିବା ଲୋକ ଆଦିବାସୀ ଗୋଷ୍ଠୀ ଓ ଶ୍ରମିକ ଏହି ଯୋଜନାରେ ସାମିଲ ହେବେ ଏହା ବ୍ୟତୀତ ଯେଉଁମାନେ ତିନି ଚକିଆ କିମ୍ବା ଚାରି ଚକିଆ ତିନି ଚକିଆ କିମ୍ବା ଚାରି ଚକିଆ କୃଷି ଉପକରଣ ପଚାଶ ହଜାର ଟଙ୍କା କିମ୍ବା ତାଠାରୁ ଅଧିକ ମୂଲ୍ୟର କେସିସି କାର୍ଡ଼ କିମ୍ବା ସରକାର କର୍ମଚାରୀ କୌଣସି ସଦସ୍ୟ ଏହାର ମୋଟର ସୁବିଧା ପାଇପାରିବେ ନାହିଁ ଯେଉଁମାନଙ୍କର ଟୁ ପଏଣ୍ଟ ଫାଇଭ୍ ଏକର କିମ୍ବା ଅଧିକ ଜଳସେଚିତ ଜମି କିମ୍ବା ପାଞ୍ଚ ଏକର ଜମି ଅଛି ଯେଉଁମାନଙ୍କର ଏକ ଏକର କିମ୍ବା ଅଧିକ ଜଳସେଚିତ ଜମି ଅଛି ସେମାନଙ୍କୁ ମଧ୍ୟ ଏହି ଯୋଜନାରେ ଲାଭ পাৰ বঞ্চিত হ'ব আপোনাৰ বুজি পাৰু যে আগু পি এম আৱস যোজনাৰে যোগ্য ব্যক্তি হ'ব হলে যোন মানৰ ফ্ৰিজ ৰ বা আপোনাৰ দুইচকীয়া যদি গাড়ী ৰো থাকে সেনে পি এম আৱস যোজনা পাৰ বঞ্চিত কিন্তু এবাৰ চেঞ্জ হৈ আহিছে যে গাড়ী অঁ বা ফ্ৰিজ অঁ সেই পি এম আৱস যোজনা পাইপাৰিব কিন্তু কেও মানে পাইপাৰিব নাই ন যে ତିନି ଚକିଆ ଗାଡ଼ି ବା ତିନି ଚକିଆ ଚାରି ଚକିଆ ଗାଡ଼ି ରହିଛି ବା ତାଠାରୁ ଅଧିକ ଚାରି ଚକିଆ କୃଷି ଯନ୍ତ୍ରପାତି ରହିଛି ବା ପଚାଶ ହଜାରଠାରୁ ଅଧିକ ଯଦି କେସିସି ଗ୍ରାର୍ଡ଼ ରହିଛି ଏବଂ ଯେଉଁମାନେ ଆଗରୁ ଫ୍ରିଜ୍ ଥିଲେ ବା ଗାଡ଼ି ଥିଲେ ବା ପନ୍ଦର ହଜାର ଠାରୁ ଅଧିକ ରୋଜଗାର କରୁଥିଲେ ସେମାନେ ପିଏମ୍ ଆଉସ ଯୋଜନାରୁ ଯେଉଁ ବାଦ୍ ପଡ଼ୁଥିଲେ ସେମାନେ ଏବେ ପିଏମ୍ ଆଉସ ଯୋଜନା ପାଇବା ପାଇଁ ଇଲିଜିବଲ୍ ହେଇପାରିବେ ତାପରେ ଇଏ ଥିଲା ଆପଣମାନଙ୍କ ପାଇଁ পি এম আৱস যোজনাৰ নু গাইডলাইন ফ্ৰেণ্ডছ যদি পি এম আৱস যোজনাৰ লিষ্ট চেক কৰি জানিব আপোনাৰ নাম টি পি এম আৱস যোজনাৰ লিষ্টৰ অ কি নাই কটি যায় তাৰ ভিডিঅ' এই ভিডিঅ'ৰ ডেছক্ৰিপশনী লিংক আপোনাক তাৰ উপৰি ক্লিক কৰিমি পি এম আৱ যোজনাৰ লিষ্ট চেক কৰি পাৰিব তাৰ এই ভিডিঅৰে আপোনাক মিজিব তাৰ উপৰি ক্লিক কৰি আপোনাৰ দেখি পাৰিব ত ফ্ৰেণ্ডছ ইস যোজনা গোটেই নোৱাৰে গাইডলাইন আপোনাক জনাইদে যদি ভিডিঅ'ট আপোনাক ভাল লাগি থাকে আপোনাৰ গোটেই লাইক কৰোঁ হোৱাটছআপ সৈতে সেয়াৰ কৰোঁ চেনেল নোৱাৰা কৰি আছিলে চেনেলটো সবসক্ৰাইব কৰি নিশেৰে বেলাইকন দিব অলংশন কৰি নিদ্বাৰ এইবিলাক হেল্পফুল ভিডিঅ' অপলোড হ'ব সৰ্বপ্ৰথমে আপোনালোকে থেংক ইউ ফৰ অচিং